ମୋତେ ବି ବହୁତ ଖୁସି ଲାଗିଲା। ବହୁତ ଦିନ ପରେ କାମ ବି କଲେ, ତାପରେ ରଜ ବି ସମସ୍ତେ ମିଶିକି ମାନିଲେ। ତାପରେ ଆମେ ଯା ଗୁଡ଼ା ବି ଦି ଯା, ଆମ ଚାରି ମାନେ ମୋ ବାପା ମାନେ ଚାରି ଭାଇ ଭିତରେ ଆମେ ତିନି ଯା। ତ ତିନି ଯା ଭିତରେ ଦୁଇ ଯା ଆମେ ଥିଲୁ ଆଉ ଗୋଟେ ଯା ମାନେ ମୋର ନିଜ ଯା, ହେଲା କି। ତ ସେମିତି ହେଇକି ସମସ୍ତେ ଭଲ ମନ୍ଦ ମାନିଲେ, ବହୁତ ସୁନ୍ଦର ଲାଗିଲା ସାଙ୍ଗମାନେ। ମାନେ କ'ଣ କହିବି? ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, ଶୁଭ ସକାଳ। ତ ଆଶା କରୁଛି ସାଙ୍ଗମାନେ, ଆପଣମାନେ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଭିଡ଼ିଓ ସାଙ୍ଗମାନେ, ଆଜି ମୋ ବାପ ଘରର ଆରମ୍ଭ ହେଉଛି। ଗଲାକାଲି ପୁଣି ଥରେ ବାପ ଘରକୁ ଆସିଛେ। ତ ଚାଲନ୍ତୁ ସାଙ୍ଗମାନେ, ଆରମ୍ଭ କରିବା ପୂର୍ବରୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କୁ ସୂର୍ଯ୍ୟରଞ୍ଜନ ବ୍ଲଗକୁ ସ୍ୱାଗତ କରୁଛୁ ସାଙ୍ଗମାନେ। ତ ଗଲାକାଲି ପୁଣି ଥରେ ଆମେ ଆସିଛୁ। ଗଲାକାଲିର ଭିଡ଼ିଓ ମୁଁ ଅପଲୋଡ଼ କରିପାରିନି ଆଉ ଭିଡ଼ିଓ କରିପାରିଲିନି, କାହିଁକି ନା ମାନେ ଆମର ଢଳେଇ ସରିଗଲା ସାଙ୍ଗମାନେ। ଢଳେଇ ସରିକି ମାନେ ଯେତିକି ବି ଆମର ରିଲେଟିଭ୍ ଆସିଥିଲେ, ମାନେ ମୋ ବନ୍ଧୁବାନ୍ଧବ ଆଉ ମୋ ଯା ମାନେ ବି ଆସିଥିଲେ କାଲି। ତ ଟିକେ ଭଲ ମନ୍ଦ କାଲି ହେଲା। ଆଉ ତାପରେ ଯେଉଁ ଢଳେଇ କରାହେଇଥିଲା, ସେଇ ପଟାର କଣ୍ଟା ଖୋଲା ହେଲା। ତ ବହୁତ ବ୍ୟସ୍ତ ଭିତରେ ମୁଁ ଭିଡ଼ିଓ କରିପାରିଲିନି। ଆଉ ତାପରେ ଭଲ ମନ୍ଦ ମାନିକି ଫାଇନାଲି ଆମେ କାଲି ରାତିରେ ଆସିଲୁ ଦେଇକି ଆଜି ସକାଳୁ ଏଇଠୁ ଭିଡ଼ିଓ କରୁଛୁ। ତ ସାଙ୍ଗମାନେ, ଯେତିକି ବି ଆପଣମାନେ ଦେଖୁଥିଲେ, ଯେଉଁ କାମ କରୁଥିଲେ, ସେଇଟା ସେଗୁଡ଼ା ଆମ ଘର ଲୋକ ହିଁ। ତ ସମସ୍ତେ ମୋତେ ହେଲ୍ପ କଲେ ସାଙ୍ଗମାନେ, ସମସ୍ତେ ହିଁ ଖଟିଲେ, ବହୁତ ସାହାଯ୍ୟ କଲେ, ହେଲା କି। ତ ପଇସା ବି ଏତେ ଆମର ନଥିବାରୁ ସେମାନେ ବି ଟିକେ ସାହାଯ୍ୟ କଲେ। ମାନେ ମୋ ବାପା ମାନେ ଚାରି ଭାଇ, ମୋ ନିଜ ଶାଶୁ ଶ୍ୱଶୁର ମିଶି ନାହାନ୍ତି ଟୋଟାଲି କାମରେ। ତ ଆଉ ଯେତିକି ମୋର କକା ତିନି ଜଣ ଅଛନ୍ତି, ଖୁଡ଼ି ଅଛନ୍ତି ତିନି ଜଣ, ସେମାନେ ମୋତେ ସମସ୍ତେ ହେଲ୍ପ କଲେ ଆଉ ପିଉସୀ, ହେଲା କି। ମୋତେ ବି ବହୁତ ଖୁସି ଲାଗିଲା। ବହୁତ ଦିନ ପରେ କାମ ବି କଲେ, ତାପରେ ରଜ ବି ସମସ୍ତେ ମିଶିକି ମାନିଲେ। ତାପରେ ଆମେ ଯା ଗୁଡ଼ା ବି ଦି ଯା, ଆମ ଚାରି ମାନେ ମୋ ବାପା ମାନେ ଚାରି ଭାଇ ଭିତରେ ଆମେ ତିନି ଯା। ତ ତିନି ଯା ଭିତରେ ଦୁଇ ଯା ଆମେ ଥିଲୁ ଆଉ ଗୋଟେ ଯା ମାନେ ମୋର ନିଜ ଯା, ହେଲା କି। ତ ସେମିତି ହେଇକି ସମସ୍ତେ ଭଲ ମନ୍ଦ ମାନିଲେ, ବହୁତ ସୁନ୍ଦର ଲାଗିଲା ସାଙ୍ଗମାନେ। ମାନେ କ'ଣ କହିବି? ହିଂସା ରାଗରୁଷା ରହିଲେ ମାନେ ଏକା ମାନେ ଏତେ ଭଲ ଲାଗେନି। ତ କାଲି ମୋତେ ଏତେ ଏତେ ଖୁସି ଲାଗିଲା ସାଙ୍ଗମାନେ। ସମସ୍ତେ କାମ କଲେ, ରଜ ମାନିଲେ, ଭଲ ମନ୍ଦ କଥା ହେଲେ, ଏତେ ସୁନ୍ଦର ଲାଗିଲା, ଏତେ ସୁନ୍ଦର ଲାଗିଲା। ଦିନେ ବି ସେତିକି ମୋତେ ମାନେ ଭଲ ଲାଗିଥିଲାନି। ମାନେ କ'ଣ କହିବି? ମୋ ଯା ମାନେ ବି ମାମୁଁ ଘରେ ଅଛନ୍ତି, ଆମେ ବି ମାମୁଁ ଘରେ ଅଛୁ। ତ କାଲି ସମସ୍ତେ ମିଶିକି ଭଲ ମନ୍ଦ ମାନିଲେ, ରଜ ବି ମାନିଲେ, ତ ବହୁତ ଖୁସି ଲାଗିଲା। ଏମିତି ହିଁ ସବୁଦିନ ଖୁସିରେ ରହିବା। ମୋ ଶାଶୁ ଶ୍ୱଶୁର ତ ଭାବି ପାରୁନାହାନ୍ତି, କିଛି ହେଲ୍ପ ବି କରୁନାହାନ୍ତି, କିଛି ସାହାଯ୍ୟ ବି କରୁନାହାନ୍ତି, ରାଗୁଛନ୍ତି। ତ ସେମାନେ ରାଗିଲେ କ'ଣ ହେଲେ, ସମସ୍ତେ ମୋତେ ଭଲ କରୁଛନ୍ତି, ସେଇଟା ହିଁ ଭଲ କଥା ସାଙ୍ଗମାନେ। ଆମ ଗାଁ ଲୋକ ବି ବହୁତ ସୁନ୍ଦର, ବହୁତ ସାହାଯ୍ୟ କରୁଛନ୍ତି। ତ ଯାହା ବି ହଉ, ଆରାମସେ କାମ ପାରେଇଗଲା, ଟେନସନ୍ ଗୋଟେ ସରିଗଲା ସାଙ୍ଗମାନେ। ଆଉ ଏବେ ଆସିକି ଆମେ ରୋଷେଇ କରୁଛୁ। ତ ଚାଲନ୍ତୁ ସାଙ୍ଗମାନେ, ରୋଷେଇ କରିସାରିବା, ତାପରେ ପୁଣି ଥରେ ଆଉ ଥରେ ଦେଖା ହେବା। ଦେଖନ୍ତୁ ସାଙ୍ଗମାନେ, ଆମେ ଖାଉଛେ, ଛେଳି ଛୁଆ ଡାଇରେକ୍ଟ ପଶି ଯାଉଛନ୍ତି ତାଙ୍କର ଘର ଏମିତି ପାଇଲେ। ଆମର ଘର ରାନୀ, ହଁ ରାନୀ, ହଁ। ତ ସାଙ୍ଗମାନେ, ଆମେ ରୋଷେଇ କରି ସାରିକି, ଗାଧେଇ ସାରିକି ଏବେ ଖାଇବାକୁ ବସିଛୁ ମା ପୁଅ। ଆଜି ଟିକେ ଭଲସେ ଗାଧେଇ ହେଲେ, ମାନେ କାମ ବ୍ୟସ୍ତରେ ଗାଧେଇ ପାରିଥିଲେନି ଭଲସେ, ଡ୍ରେସ୍ ଗୁଡ଼ା ବି ସଫା କରିପାରିଥିଲେନି ନା କ'ଣ। ତ ଏବେ ଆରାମସେ ଗାଧେଇକି ଖାଇବାକୁ ବସିଛୁ। ଆଉ ଆଜି ଆମର କ'ଣ ତରକାରୀ ହେଇଛି ଦେଖନ୍ତୁ ସାଙ୍ଗମାନେ। ଛତୁ। ଛତୁ, ଆଳୁ, ବିଲାତି। ଆଉ ସେଇଠି ବେଶୀ ଆମେ ଡାଲି ତରକାରୀ ହିଁ ଖାଉଥିଲୁ। ମାନେ ଅଲଗା ତରକାରୀ ବି ଭଜା ବି ଖାଉ, ମାନେ ଖାଇଥିଲୁ, କହିପାରୁନି। ତ ବହୁତ ଲେଟ୍ ହେଇଗଲାଣି ସାଙ୍ଗମାନେ, ବହୁତ ଜୋରରେ ଭୋକ ହେଉଛି। ଆଉ ଦେଇକି ଆମକୁ ଛତୁ ଖାଇବାକୁ ମନ ହେଲା। କାଲି ରାତିରେ ଆଣିଥିଲୁ, ଆଜି ସକାଳେ ରାନ୍ଧିଛୁ। ତ ଭଲସେ ଆଜି ଟିକେ ଗାଧେଇଲୁ, ଲୁଗାପଟା ସଫା କଲୁ ସାଙ୍ଗମାନେ। ବ୍ୟସ୍ତରେ ଭଲସେ ଗାଧେଇ ବି ପାରିଥିଲୁନି କି ଲୁଗାପଟା ବି ସଫା କରିବାକୁ ଟାଇମ୍ ପାଇଥିଲେନି, ହେଲା କି। ତ ଆଜି ଆରାମସେ ଗାଧେଇକି, ଖାଇ ପିଇକି ଆଜି ଦିନ ସାରା ଶୋଇବା ସାଙ୍ଗମାନେ। ଏତେ ଟାୟାର୍ଡ ବି ଲାଗୁଛି, 4-5 ଦିନ କଣ୍ଟିନ୍ୟୁ ସାଙ୍ଗମାନେ କାମ ହେଲା। ତ ଚାଲନ୍ତୁ ସାଙ୍ଗମାନେ, ଖାଇସାରିଦେବା। ଦେଖନ୍ତୁ ଭାଇମାନେ, ମୋର ମା ଶୋଇଛି। ସେତେବେଳଠୁ ସନ୍ଧ୍ୟା ହେଇଗଲା, ଏନା ତକ ବି ଶୋଇଛି, ଉଠିନି ଏନା ବି। ଭାତ ବି ଖାଇନି ସନ୍ଧ୍ୟା ବେଳକା। ଉଠଉଛି, ଉଠୁନି। ଆଉ ମୁଁ ରାଚାକା ଝାଡ଼ୁ କରିଦେଲି। ମାନେ ଫାଇନାଲି ସନ୍ଧ୍ୟା ହେଇଗଲା। ମୁଁ ଦିନ ସାରା ଆଜି ଶୋଇଛି, ହେଲା କି। ତ ଏବେ ଉଠିକି ଫାଇନାଲି ଭାତ ଖାଇଲି। ଆଉ ଖାଇବିନି ବୋଧେ, ଆହୁରି ଶୋଇ ପଡ଼ିବି, ହେଲା କି। ତ ରୋଷେଇ ବି ଆଜି ଆମର ସକାଳୁ ହିଁ ହେଇଛି, ରୋଷେଇ କିଛି କରିନି। ଆଉ ମୋ ପୁଅ ବି ଫାଇନାଲି ଖାଇକି ଶୋଇଗଲାଣି, ଏ ଦେଖନ୍ତୁ। ତ କ'ଣ କହିବି ସାଙ୍ଗମାନେ, ଏତେ ଟାୟାର୍ଡ ଲାଗୁଛି ନା, ମାନେ କିଛି ଗୋଟେ କାମ କରିବାକୁ ଇଚ୍ଛା ହଉନି। ସକାଳେ ହିଁ ରୋଷେଇ କରିଛୁ, ଏବେ ତ ଆଉ କିଛି ରୋଷେଇ କରିବାର ନାହିଁ। ଆଉ ଦିନ ସାରା ଶୋଇଛେ, ଥକାରେ ସାଙ୍ଗମାନେ ଶୋଇଛି ଦିନ ସାରା, କିଛି ଆଉ କାମ ନାହିଁ। କାଲିଠୁ ପୁଣି ପାଣି ଢାଳିବାକୁ ଯିବା, କେଉଁଠି ଆମର ଢଳେଇ ହେଇଥିଲା ସେଇଠି। ମୋ ପିଉସୀ ବି ବାଲେଶ୍ୱର ଗଲାଣି, ତ ଆମକୁ ଯିବା ଆସିବାକୁ ଟିକେ ମାନେ କ'ଣ ହଇରାଣ ହବା ସାଇକେଲରେ ଖରାରେ ଖରାରେ। ସେମିତି ହିଁ 10 ଦିନ ଖଣ୍ଡେ ପାଣି ଦେଲେ ହେଇଯିବ। ତାପରେ ଏବେ ତ ବର୍ଷା ଦିନ ପହଞ୍ଚି ଆସୁଛି। ମୁଁ ଭାବୁଥିଲି ଆଜି ବର୍ଷା ହବ, କିନ୍ତୁ ହେଲାନି ସାଙ୍ଗମାନେ, ହେଲା। ଆଉ କ'ଣ କରିବା? କାଲି ରୋଷେଇବାସ କରିକି ଖାଇକି ଟିଫିନରେ ପାଣି, ମାନେ ଭାତ ନେଇକି ଯିବା। ମୋ ପିଉସୀ ପଳେଇଲାଣି, ଆଉ ସେଇଠି ଆମେ ରୋଷେଇ କରିକି ଖାଉଥିଲେ। ଏବେ ଘରରୁ ଭାତ ନେଇକି ସେଇଠି ପାଣି ଢାଳିବା, ନହେଲେ ମୋ ପିଉସୀ ଗାଳି କରିବ ସାଙ୍ଗମାନଙ୍କୁ, କହିଲା କି। ତ ଏବେ କିଛି ରୋଷେଇ କରିବାର ନାହିଁ। ଆଉ ଭିଡ଼ିଓ ବି ଆଜି ଭଲସେ ହେଲାନି। ଟାୟାର୍ଡରେ ସାଙ୍ଗମାନେ କିଛି ଭିଡ଼ିଓ ବି କରିବାକୁ ମନ ହଉନି। ତ ଆଜି ଦିନ ସାରା ରେଷ୍ଟ ନେଲେ, କାଲିଠୁ ଆଉ ଥରେ ଭିଡ଼ିଓ ଭଲସେ ହବ ସାଙ୍ଗମାନେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ସାଙ୍ଗମାନେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ସାଙ୍ଗମାନେ, ଆମକୁ ଟିକେ ସପୋର୍ଟ କରନ୍ତୁ। ଆପଣମାନେ ଆମକୁ ସପୋର୍ଟ କଲେ ଯାଇକି ଆମେ ମା ପୁଅ ଟିକେ ଆଗକୁ ଯାଇପାରିବୁ, ଯାହା କିଛି କରିପାରିବୁ। ଏତେ କଷ୍ଟ ହେଉଛି ସାଙ୍ଗମାନେ, ଏତେ ହଇରାଣ ହେଉଛେ, ଆଉ କ'ଣ କହିବି? ଆପଣମାନେ ତ ଦେଖୁଛନ୍ତି ଭିଡ଼ିଓରେ, ଆମର କାମ ସେମିତି କିଛି ନାହିଁ, ଛୋଟିଆ ମୋଟିଆ କାମ କରୁଛେ ଯାହା ବି। ଆମେ ଭାବୁଛେ ୟୁଟ୍ୟୁବ୍ ଜଲ୍ଦି ହେଲେ, ୟୁଟ୍ୟୁବ୍ର କିଛି ପଇସା ହେଲେ ଆମେ ଯାହା କିଛି କରିବୁ। ଆଉ ପିଉସୀ ଯାହା ତ ସାହାଯ୍ୟ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ମାନେ କ'ଣ କହିବି, ତାଙ୍କର ଆହୁରି ସେ ଦେଖିବାକୁ ପଡ଼ିବ। ଆମକୁ ତ ସବୁବେଳେ ସେ ସାହାଯ୍ୟ କରିବନି ସାଙ୍ଗମାନେ, କିନ୍ତୁ ବହୁତ ଲୋକ ଆମକୁ ସାହାଯ୍ୟ କଲେ ସାଙ୍ଗମାନେ, ହେଲା କି। ମୋ ନଣନ୍ଦ ମାନେ, ସେ ଦେଉର ମାନେ, ସେଠି ଯାହା ବି କାମ କଲେ ସମସ୍ତେ, ମାନେ ସେମାନେ ପଇସା ଟୋଟାଲି ନେଲେନି ସାଙ୍ଗମାନେ। ଆଉ ଯେଉଁ ବାହାର ଗୁଡ଼ା ଆସିଥିଲେ କାମ କରିବାକୁ, ସେମାନେ ହିଁ ନେଇଥିଲେ ପଇସା। ଆଉ ନହେଲେ ସେତିକି ଆମର ସେଇଠି କାମ କରୁଥିଲେ, ନିଜ ଲୋକ ହିଁ ବେଶୀ କାମ କରୁଥିଲେ, ଆଉ ପଇସା ଟୋଟାଲି ନେଇନାହାନ୍ତି। ତ ପୁରା ସହଜରେ କାମ ସରିଗଲା ସାଙ୍ଗମାନେ। ବହୁତ କଷ୍ଟ ଲାଗୁଥିଲା, ବହୁତ। ସବୁବେଳେ ମାନେ ମୋ ମୁଣ୍ଡ, କ'ଣ କହିବି, ସବୁବେଳେ ଘୁଟ ଘୁଟ ହେଉଥିଲି, କେବେ କାମ କରିବି, କେବେ କାମ କରିବି, ଫାଟି ଯାଉଛି ସବୁ କିଛି, ଏତେ ପଇସା ଖର୍ଚ୍ଚ କରିକି ମୋର କାମଟା ବେକାର ହେଇଯିବ ସାଙ୍ଗମାନେ, ବହୁତ କିଛି ଭାବୁଥିଲି ସାଙ୍ଗମାନେ। ତ ଯାହା ବି ହଉ, ଭଲରେ ଭଲରେ କାମ ସରିଗଲା। ସମସ୍ତେ ଟିକେ ସାହାଯ୍ୟ କଲେ, ଏଇଟା ହିଁ କ'ଣ କହିବି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ତ ଚାଲନ୍ତୁ, ଏଇଠି ଶେଷ କରିବା ସାଙ୍ଗମାନେ। ଶୁଭରାତ୍ରି, ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର।